ମେଷ ରାଶି ମେଷ ରାଶିରେ ଆଜି ଯେଉଁ କାମରେ ହାତ ଦେବେ ନିଶ୍ଚିତ ସଫଳତା ହାସଲ କରିପାରିବେ ପାରିବାରିକ ଜୀବନ ସୁଖ ସୌହାର୍ଦ୍ଦକୁ ନଷ୍ଟ କରିପାରେ ନୂତନ ନିଯୁକ୍ତି ସ୍ଥାନାନ୍ତର ପାଇଁ ସାଧାରଣ ବ୍ୟସ୍ତତା ମଧ୍ୟରେ ଆଜି କାର୍ଯ୍ୟ ସମ୍ପାଦିତ ହେବ ନିଜ ସମ୍ମାନକୁ ଜଗି ରଖି ଚଳିବାକୁ ପଡ଼ିପାରେ ଅର୍ଥ ସହିତ ଦ୍ରବ୍ୟ ପ୍ରାପ୍ତିର ମଧ୍ୟ ସୁଯୋଗ ଅଛି ବନ୍ଧୁ ସୁଖ ମଧ୍ୟ ମିଳିବ କର୍ମ ତତ୍ପରତା ମଧ୍ୟ ପ୍ରକାଶ ପାଇବ ଶୁଭ କର୍ମ ପାଇଁ ବାତାବରଣ ଅନୁକୂଳ ରହିଛି ଯାନବାହାନ ସୁଖ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହୋଇପାରେ ପ୍ରତିକାର ଗୋମାତାଙ୍କୁ କିଛି ଖାଦ୍ୟ ଆଜି ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ଭଲରେ କଟିବ ବୃଷ ରାଶି ଆଜି ଧାର୍ମିକ ଅନୁଷ୍ଠାନ କିମ୍ବା ବନ୍ଧୁବର୍ଗ ସକାଶେ ଖର୍ଚ୍ଚାନ୍ତ ହୋଇପାରନ୍ତି ଭ୍ରମଣ ହେତୁ ମନ ପ୍ରଫୁଲ୍ଲ ରହିବ ବ୍ୟବସାୟ ବାଣିଜ୍ୟ ସାହିତ୍ୟ କଳା ଓ ସାମ୍ବାଦିକତା ପ୍ରଶାସନ ପରିବହନ ସମସ୍ୟା ଦୂର ହେବ କାର୍ଯ୍ୟରେ ମଧ୍ୟ ସଫଳତା ଲାଭ କରିବେ ସାଧନାର ମଧ୍ୟ ଫଳବତୀ ହେବ ବିଭିନ୍ନ ସ୍ତରରୁ ମଧ୍ୟ ସମ୍ମାନିତ ହେବାର ସୂଚନା ମଧ୍ୟ ମିଳୁଛି ସମ୍ମାନିତ ମଧ୍ୟ ହେବେ ମନ ଫୁର୍ତ୍ତି ରହିବ ସର୍ବତ ବିଜୟୀ ହେବେ ଶାସ୍ତ୍ରୋକ୍ତ ମଧ୍ୟ ହୋଇପାରନ୍ତି ପ୍ରତିକାର ଷଣ୍ଢକୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରିବା ସହିତ ମା' ମଙ୍ଗଳାଙ୍କୁ ମଧ୍ୟ ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲରେ କଟିବ ମିଥୁନୁ ରାଶି ମିଥୁନୁ ରାଶିରେ ଆଜି ଦେଖାଯାଉଛି ଆଜି କର୍ମକ୍ଷେତ୍ରରେ ସ୍ଥଗିତ ଥିବା କାର୍ଯ୍ୟ ସହଜରେ ସମ୍ପନ୍ନ ହେବ ସାଧାରଣ କଥାରେ ଯୁକ୍ତିତର୍କ କଲେ କଳହକୁ ନିମନ୍ତ୍ରଣ କରିପାରନ୍ତି ସରକାରୀ ସ୍ତରରୁ ଉପରିସ୍ଥିତିଙ୍କ ଦ୍ୱାରା ପ୍ରେରିତ ହୋଇ ଦୂରସ୍ଥାନ ଯାତ୍ରା କରିବାକୁ ପଡ଼ିପାରେ ଶ୍ରମର ମୂଲ୍ୟାଙ୍କନ ହେବ ଉଚ୍ଚ ସମ୍ମାନ ଲାଭ କରିପାରନ୍ତି ଦିନ ସାରା ହସ ଖୁସି ଲାଗି ରହିବ ଏବଂ ସ୍ନେହ ଶ୍ରଦ୍ଧା ମଧ୍ୟ ଲାଭ କରିପାରନ୍ତି ଲୋକପ୍ରିୟତା ଅର୍ଜନ କରିବେ ଉତ୍ସର୍ଗୀକୃତ ଜୀବନଯାପନ କରିବେ ବିବିଧ ଧନଯୁକ୍ତ ମଧ୍ୟ ହେବେ ଏବଂ କୌଣସି ସୂତ୍ରରୁ କିଛି ଧନ ମଧ୍ୟ ଆଜି ପ୍ରାପ୍ତ ହୋଇପାରେ ପ୍ରତିକାର କଳା କୁକୁରକୁ ଆଜି ବିସ୍କୁଟ ପ୍ରଦାନ କରନ୍ତୁ ଖାଇବା ପାଇଁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଦୂର ହେବ କର୍କଟ ରାଶି ଆଜି ସନ୍ତାନଙ୍କର କୌଣସି ବିଷୟକୁ ନେଇ ଚିନ୍ତିତ ରହିପାରନ୍ତି ବନ୍ଧୁଙ୍କ ବ୍ୟବହାରରେ ବିପରୀତ ପ୍ରତିକ୍ରିୟା ପରିଲକ୍ଷିତ ହେବ ଯାହାକି ମାନସିକ ଚିନ୍ତାକୁ ମଧ୍ୟ ବଢ଼ାଇପାରେ ବାଣିଜ୍ୟ ବ୍ୟବସାୟ ଓ ପରିବହନ କ୍ଷେତ୍ରରେ ଉନ୍ନତମାନର ଫଳ ମଧ୍ୟ ପାଇବେ କର୍ମକ୍ଷେତ୍ରକୁ ଉଜ୍ଜଳମୟ କରିପାରନ୍ତି ଧନବାନ ହେବେ ଗୁଣଯୁକ୍ତ ମଧ୍ୟ ହୋଇପାରନ୍ତି ଉପାର୍ଜନ ଅଧିକ ହୋଇପାରେ ସୁସ୍ଥ ରହିବେ ଦାମ୍ପତ୍ୟ ଜୀବନ ସୁଖପଦ ହେବ କରିତା କର୍ମା ହେବେ ସଞ୍ଚୟମୁଖୀ ମଧ୍ୟ ହୋଇପାରନ୍ତି ଏବଂ ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ ସମୟ ବେଶ୍ ଭଲରେ ମିଳିବ ପ୍ରତିକାର ହିସାବରେ କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ସହିତ କିଛି ଟଙ୍କା ପ୍ରଦାନ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରିବା ସହିତ ମା' ମଙ୍ଗଳାଙ୍କୁ ମଧ୍ୟ ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଦୂର ହେବ ସିଂହ ରାଶି ଆଜି ଦିନରୁ ଚେଷ୍ଟା କରୁଥିବା କାମରେ ସଫଳତା ମିଳିବ ସାହସିକ ପଦକ୍ଷେପ ନେଇ ପ୍ରଶଂସିତ ହେବେ ସ୍ୱାସ୍ଥ୍ୟର ବିଶେଷ ଉନ୍ନତି ପରିଲକ୍ଷିତ ହେବାରୁ ମନୋବଳ ମଧ୍ୟ ବୃଦ୍ଧି ପାଇବ ଏବଂ ନୂତନ ଯୋଜନାର ମଧ୍ୟ ଶୁଭ ଆରମ୍ଭ କରିପାରନ୍ତି ବ୍ୟୟର ବୁଦ୍ଧିର ସୂଚନା ମିଳୁଛି ମନ ବୋଲା କଥା କହି ପରକୁ ଆପଣାର୍ କରିପାରନ୍ତି ପରଧନରେ ଧନୀ ହୋଇପାରନ୍ତି ମହିଳା ଗୋଷ୍ଠୀଙ୍କୁ ସହାୟତା ଦେଇ ପ୍ରଶଂସାର ମଧ୍ୟ ପାତ୍ର ହେବେ ପ୍ରତିକାର ହିସାବରେ ଆଜି କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ରାମ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳାଙ୍କୁ ମଧ୍ୟ ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ ଦିନଟି ମଧ୍ୟ ଶୁଭ ଅଟେ କନ୍ୟାରାଶି କନ୍ୟାରାଶି ଯେମିତି ଆଜି ଦେଖାଯାଉଛି ପ୍ରତ୍ୟେକ କାମ ପଛକୁ ପକାଇ বন্ধুক কাম কু প্ৰথমে কৰে কিন্তু কৰ্মক্ষেত্ৰৰে নিকটস্থ ব্যক্তিমান সৰল বিশ্বাস কৰি ঠকি যায় পাৰি মই কোনো শুভ কামৰে যোগদেবে এতিমধ্য যশ অৰ্জন কৰি আত্মসন্তোষ লাভ কৰনা কৰি নিজে উপকৃত হ'ব নানা বিধি সুযোগ ପାଇପାରନ୍ତି ଏବଂ ସମ୍ମାନର ଅଧିକାରୀ ମଧ୍ୟ ହେବେ ସ୍ୱଅର୍ଜିତ ଅର୍ଥ ପ୍ରାପ୍ତିର ସୂଚନା ମଧ୍ୟ ମିଳୁଛି ଏବଂ ପାରିବାରିକ ସୁଖ ମଧ୍ୟ ଭଲ ରହିବ ପ୍ରତିକାର ହିସାବରେ କୌଣସି ଅସହାୟ ଲୋକଙ୍କୁ ଖାଦ୍ୟ ସହିତ କିଛି ବସ୍ତ୍ର ପ୍ରଦାନ କରନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଦୂର ହେବ ତୁଳାରାଶି ଆଜି ଅର୍ଥ ସମ୍ପର୍କକୁ ନେଇ ପାରିବାରିକ କଳ ହୋଇପାରେ ଆନୁଷ୍ଠାନିକ କାମରେ ଆସନ୍ତାକାଲିର କାର୍ଯ୍ୟକ୍ରମ ସକାଶେ କର୍ମ ବ୍ୟସ୍ତତା ବଢ଼ିଯିବ ଦୀର୍ଘ ଦିନରୁ ରହିଆସୁଥିବା ଶତ୍ରୁତା ଆପଣଙ୍କର କମିଯାଇପାରେ ଏବଂ ଭଲ ଆୟର ସୂଚନା ମଧ୍ୟ ମିଳୁଛି ରୁଚିକର ଭଜନରେ ଅପ୍ୟାୟିତ ହେବେ ଉପକାରୀ ନିକଟରେ ମଧ୍ୟ କୃତଜ୍ଞ ରହିବେ କାର୍ଯ୍ୟର ସଫଳତା ଲାଭ କରିବେ ପାରିବାରିକ ସୁଖ ମଧ୍ୟ ପ୍ରାପ୍ତ ହେବ ସରକାରଙ୍କ କୃପାର ପାତ୍ର ମଧ୍ୟ ହୋଇପାରନ୍ତି ଏବଂ ବିଭିନ୍ନ ସ୍ତରରୁ ମଧ୍ୟ ଧନର ଆସିବାର ଆୟ ଦେଖାଯାଉଛି ପ୍ରତିକାର ହିସାବରେ ଆଜି କୌଣସି ଅସହାୟ ଲୋକଙ୍କୁ ଖାଦ୍ୟ ସହିତ ଟଙ୍କା ପ୍ରଦାନ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲରେ କଟିବ ବିଛା ରାଶି ଆଜି ନୂଆ ନୂଆ କାମ ନୂତନ ଚିନ୍ତା ଆଲୋଚନା ମଧ୍ୟ ଦିନଟିକୁ ଅତିବାହିତ କରିବେ ନିଜ କର୍ମରେ ଅବହେଳା କରିପାରନ୍ତି ପୂର୍ବରୁ ଆଲୋଚନା କରିଥିବା ଅନୁଯାୟୀ ବନ୍ଧୁଙ୍କ ଠାରୁ ଆପଣଙ୍କ ପ୍ରାପ୍ୟ ଅବଶ୍ୟ ପ୍ରାପ୍ତ ହେବ ମାନ ସମ୍ମାନ ବୁଦ୍ଧିର ମଧ୍ୟ ସୂଚନା ମିଳୁଛି କାର୍ଯ୍ୟରେ ମଧ୍ୟ ସିଦ୍ଧିପ୍ରାପ୍ତ ହେବ ଶୁଭ କାର୍ଯ୍ୟ ପାଇଁ ସମୟ ଅନୁକୂଳ ରହିଛି ବିଭିନ୍ନ ଦିଗରୁ ଧନ ଆଗମନ ସୁଯୋଗ ମଧ୍ୟ ଦେଖାଯାଉଛି ପାରିବାରିକ ସୁଖ ମଧ୍ୟ ପ୍ରାପ୍ତ ହେବ ଚିନ୍ତାଧାରା ଆପଣଙ୍କର ଆଜି ମହତ୍ ରହିବ ଗୁରୁକୃପା ମଧ୍ୟ ଆଜି ଲାଭ କରିପାରନ୍ତି ପ୍ରତିକାର ଆଜି ଘରୁ ବାହାରିଲା ବେଳେ ବାପା ମାଆଙ୍କର ପାଦ ଛୁଇଁ ଘରୁ ବାହାରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳାଙ୍କୁ ମଧ୍ୟ ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ବହୁତ ଭଲରେ କଟିବ ଧନୁ ରାଶି ଧନୁ ରାଶି ଯେମିତି ଦେଖାଯାଉଛି ଆଜି ପାରିବାରିକ ସ୍ଥିତି ଭ୍ରାତୃ ସମ୍ପର୍କ ପ୍ରାୟତଃ ଭଲ ରହିବ ରାଜନୈତିକ ସ୍ତରରେ ସମସ୍ୟାର ସରଳ ସମାଧାନ କରି ପରିସ୍ଥିତି ସ୍ୱାଭାବିକ ହେବ କଳା ସାହିତ୍ୟ ସାମ୍ବାଦିକତା ଓ ଖେଳକୁଦରେ প্ৰশংসা পাইপাৰ শাৰীৰিক সুৰক্ষা পাই বিশ্ৰাম গ্ৰহণ কৰি পাৰি পৰ মংগল কামনা আপোনাৰ দেয়নকল্যাণ কাৰ্যৰে নিয়িত হ'ব জনপ্ৰিয় হৈ পাৰি বাণিজ্য কাৰবাৰ লাভদায়ক ৰক আজি কৰ ঘটি পাৰে বা আকস্মিকভাৱে কিছু ধন আজি মিপাৰে প্ৰতীকাৰ হিচাপে আজি ଘରୁ ବାହାରିଲା ବେଳେ ବାପା ମାଙ୍କର ପାଦ ଛୁଇଁବା ସହିତ ଶିବ ମନ୍ଦିର ଦର୍ଶନ କରିବା ସହିତ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯୋଉ ସମସ୍ୟା ଯେଉଁ ଦୁଃଖ ଆସୁଛି ଦୂର ହବ ମକର ରାଶି ଆଜି ମାନସିକ ସ୍ଥିତି ପ୍ରାୟତଃ ଭଲ ରହିବ ପିଲାମାନଙ୍କର ବୈବାହିକ ସମ୍ବନ୍ଧ ନେଇ ନୂତନ ବନ୍ଧୁ ପ୍ରସ୍ତାବ ସ୍ଥିରୀକୃତ ହେବ ସଂଗଠନ ରାଜନୀତି କ୍ଷେତ୍ରରେ ଲୋକ ସମ୍ପର୍କ ବଢିବ বন্ধুক দ্বারা প্রেরিত হয়ে দূরযাত্রা করি পারন্তি। ব্যবসায় মধ্যে ঢেয়ার উন্নতি ঘটবে যশ্রী হেবে বন্ধুক সহায়তা অসাধ্য সাধন করেপার পত্নী আপনার পতনর রক্ষা করে উত্থান দিয়ে দয়াড় স্বভাবরা হেবে সেবা মনভাব মনোভাব হব এবং আজ পারিবারিক জীবন সুখময় রব প্রতিকার আজ মাদক দ্রব্য କରନ୍ତୁ ନାହିଁ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଶନି ମନ୍ଦିର ଆଜି ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଦିନଟି ଭଲରେ କଟିବ କୁମ୍ଭ ରାଶି ଆଜି ପରିସ୍ଥିତି ପଡ଼ି ଆଜି ଆର୍ଥିକ ଅନାଟନ କାର୍ଯ୍ୟହାନି ବିଭିନ୍ନ ପ୍ରକାର ସମସ୍ୟା ମନକୁ ଆନ୍ଦୋଳିତ କରିପାରେ যাহা যা কহে ভাবুবে তা বন্ধুক মুহের সামনে পরিপ্রকাশ করে পেঁ দায়িত্বক্রমে বৃদ্ধি পাই এবং আজ যাত্রা পাই। সফল হবে এবং বন্ধু মিন ঘটিপরে দুশ্চিন্তা দূর হব এবং পারিবারিক সুখ শান্তি অব্যাহত রব শত্রু আপনার ছাই অপসরিযে সম্মারগি গৃহেবে নীতি হই প ନିରଳସ ଜୀବନଯାପନ କରି ପ୍ରଶଂସାର ପାତ୍ର ହେବେ ପ୍ରତିକାର ମାଦକ ଦ୍ରବ୍ୟ ଆଜି ସେବନ କରନ୍ତୁ ନାହିଁ ଶିବ ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ମୀନ ରାଶି ଆଜି ଦୀର୍ଘ ଦିନର ବାଦ ବିବାଦର ଆପସ ସମାଧାନ ଘଟିବ ପରିବାର ଲାଗି ରହିଥିବା ଦୀର୍ଘ ଦିନର ଅଶାନ୍ତି ଦୂର ହେବାର ବନ୍ଧୁ ସାହାଯ୍ୟ କରିବେ ମନ କଥା ମନ ରଖି ବନ୍ଧୁ ସକାଶେ କାମ କରିବାକୁ ବାଧ୍ୟ ହେବେ ବାଣିଜ୍ୟ ପରିବହନ ଲାଭ କରିପାରିବେ ଏବଂ ଦୁଃସାହସ ପଦକ୍ଷେପ ନେଇ ଆଜି କିଛି କାର୍ଯ୍ୟରେ ସଫଳ ହୋଇପାରନ୍ତି ଶରୀର ସୁସ୍ଥ ରହିବ ସୁଖ ସନ୍ତୋଷ ଲାଭ କରିପାରନ୍ତି ପ୍ରଭୁତ୍ୱିତ୍ତର ଅଧିକାରୀ ହୋଇପାରନ୍ତି ଜ୍ଞାନ ଗାରିମା ଯୁକ୍ତ ହେବେ ଶବ ଜନ୍ମୃକ୍ତ ହୋଇପାରନ୍ତି ସୁନାମ ଅର୍ଜନ ଆଜି ମଧ୍ୟ କିଛି କ୍ଷେତ୍ରରେ କରିପାରନ୍ତି ପ୍ରତିକାର ହିସାବରେ ଆଜି କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ସହିତ କିଛି ଟଙ୍କା ପ୍ରଦାନ କରନ୍ତୁ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ମା ତାରା ଏବଂ ତାରିଣୀଙ୍କୁ ମଧ୍ୟ ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଦିନଟି ଭଲରେ କଟିବ